ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା, ମୁଁ ଆଜି ଗୋଟେ ଫଳ ନେଇକି ଆସିଛି। ସେ ଫଳଟାର ନାଁ କ'ଣ ଆଉ ସେ ଫଳକୁ କିଏ କିଏ ଖାଇଛନ୍ତି, କିଏ କିଏ ଖାଇନାହାନ୍ତି, ତାକୁ ବି ମୋତେ ଆପଣମାନେ କମେଣ୍ଟରେ ନିହାତି ଭାବେ ଜଣାଇବେ। ସେ ଫଳର ନାଁ ମୁଁ କହିଦେଉଛି। ଏଇଟା ଦେଖନ୍ତୁ, ସେଇ ଫଳ। ଏଇଟା ହେଉଛି ଟୋଲ ଫଳ। ଆପଣମାନେ ମହୁଲ ବିଷୟରେ ନିହାତି ଭାବରେ ଜାଣିଥିବେ। ଏଇଟା ହେଉଛି ତାରି ଫଳ। ଏଇଟା ଜଙ୍ଗଲରେ ଗଛରେ ଫଳେ। ଏଇଟା ମୁଁ ପିଲାଦିନୁ ଖାଇ ଆସିଛି, ଆଜି ବି ଆଣିଛି ଖାଇବା ପାଇଁ। ସବୁବେଳେ କହି ଆସିଛି, ମୁଁ ଗାଁର ହିଁ ଝିଅ। ଯେତେ ଟାଉନରେ ଆସିକି ରହିଲେ ବି ମୁଁ ଗାଁର ପାଣି, ପରିବେଶକୁ କେବେ ବି ଭୁଲିବିନି। ମୋର ଜନ୍ମ ହେଉଛି ଗାଁରେ, ମୁଁ ବଢ଼ିଛି ବି ଗାଁରେ। ତେଣୁ ଗାଁର ଜଙ୍ଗଲ ଯେକୌଣସି ସବୁ ପ୍ରକାର ଫଳଠୁ, ମୂଳଠୁ, କୋଳିଠୁ, ଶାଗଠୁ ସବୁ ଖାଇ ଶିଖିଛି। ଆଉ ଗାଁର କ'ଣ କ'ଣ ମୁଁ କୋଳି ପିଲାଦିନେ ଖାଇଛି, କ'ଣ ଶାଗ ଖାଇଛି, କ'ଣ ଫଳମୂଳ ଖାଇଛି, ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ତା'ର ନାଁ ଗୁଡ଼ା ନିହାତି ଆପଣଙ୍କୁ ଜଣେଇବି। ଆଉ ଗୋଟେ କଥା ଶୁଣନ୍ତୁ, ଏଇ ଫଳଟା ଖାଇବା ପାଇଁ ମୋତେ ଇଚ୍ଛା ହେଲା ବୋଲି ଗୋଟେ ଝିଆରୀ ମୋର ଅଛି କାମାକ୍ଷାନଗରରେ, ସେ ସେତେ ବାଟରୁ ମୋ ପାଇଁ ଟୋଲ ଫଳ ଟିକେ ନେଇକି ଆସିଥିଲା। ପୂଜା, ତୋତେ ବହୁତ ବହୁତ ଧନ୍ୟବାଦ, ଏତେ ବାଟରୁ ବୋହିକି ମୋ ପାଇଁ ଆଣିଦେଇଥିଲୁ। ଆଉ ଏଇ ଟୋଲକୁ ନେଇକି, ଦେଖନ୍ତୁ, ଏଇ ଟୋଲ ଫଳକୁ ନେଇକି ମୁଁ କ'ଣ କ'ଣ ସବୁ ରେସିପି ପ୍ରସ୍ତୁତ କରିବି, ତାର ଭିଡ଼ିଓକୁ ବି ଆପଣଙ୍କୁ ଦେଖେଇବି। ଆପଣମାନେ ବି ଦେଖିବେ, ଯଦି ପାଇବେ ଫଳକୁ ଆଣିକି ନିହାତି ରେସିପି ପ୍ରସ୍ତୁତ କରି ଖାଇବେ। ଆପଣମାନଙ୍କ ସହିତ ଗପିଲା ଭିତରେ ମୋତେ ଟିକେ ଟିକେ ଭୋକ ଲାଗିଲାଣି। ଚାଲନ୍ତୁ, ଏବେ ତ ଖରାଦିନ ଚାଲିଛି, ଟିଫିନ୍ ଖାଇଲାକୁ ଛଣାଛଣି, ସେ ପେଟ ଖରାପ ହେଇଯାଉଛି। ଚାଲନ୍ତୁ, ଟିକେ ପୁରା ସାଧା ସିଧା ଗୋଟେ ମୁଢ଼ିଟେ ଭାଜିକି ଖାଇବା। ଏଠି ସାଧା ସିଧା ମୁଢ଼ି ଭାଜିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ଟିକେ ଦେଇଦେଇଛି। ସେଥିରେ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ବାସ୍ନା ପାଇଁ ପକାଇ ଦେଇଛି। ସେଥିରେ ଟିକେ ଭେସୁଙ୍ଗା ପତ୍ର ପକାଇ ଦେଉଛି ଆଉ ସେଥିରେ ଟିକେ କାଟିକି ଟିକେ ପିଆଜ ବି ପକାଇ ଦେଉଛି। ସେଥିରେ ଆମେ ପକାଇଦେବା ଗୋଟେ ଚିମୁଟା ଲୁଣ ଆଉ ଅଳ୍ପ ଟିକେ। ଦେଖନ୍ତୁ, ପିଆଜ ଆମର ଭାଜି ଯାଇଥିଲା। ସେଇଥିରେ ମୁଁ କ'ଣ କଲି ନା ମୁଢ଼ିଟା ଢାଳି ଦେଇଥିଲି। ମୁଁ ଆଉ ଦେଖେଇ ପାରିନି। ମୁଁ ଯେହେତୁ କମ୍ ତେଲ ନେଇଥିଲି, ପିଆଜକୁ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଭାଜିଛି ଏବଂ ମୁଢ଼ିକି ଟିକେ ଏପଟ ସେପଟ କରିକି ଆମେ କ'ଣ କରିବା ନା ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ମୋର ସାଧା ସିଧା ମୁଢ଼ି ଭଜାଟି ରେଡ଼ି ହେଇଯାଇଛି। ଆମେ ତ ଯାଉଛୁ ଖାଇବୁ, ଆପଣ ବି ବନେଇକି ଖାଇବେ। ଆଉ ମୋର ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।